केन्द्रापड़ा आली थाना अंतर्गत बिलिकणा ग्रामर दीप्तिमय परिडा जिलापालंकु भेटी अभियोग करथिले जे तांकर पड़ोसी माने प्रभावशाली होइथिबारु तांकर स्थितिवन जमी उपरे जोर जबरदस्त स्थायी घर निर्माण करछंती। ए संपर्क रे दीप्तिमय पटामुंडाई अदालतरु रहिता देश आनिथिबा सत्ते प्रभावशाली लोक माने कोर्ट आदेश को अमान्य करी तांकर जमी उपरे स्थायी घर निर्माण कार्य अब्याहत रखिछंती। ए संपर्क रे आली थाना पुलिस को समस्त कागजपत्र और प्रमाणित तथ्य प्रदान करा जायथिबा सते आली पुलिस दीप्तिमय को आईनगत सहायता न देबारु सेथिपई जिलापालक सहायता लोडिथिले। जिलापाल समर्थ वर्मा ए संपर्क रे जिला आरक्षी अधीक्षकों सहित आलोचना करी दीप्तिमय को न्याय देबा पई प्रतिश्रुति देथिले। ସେମାନେ ଜୋର ଜବରଦସ୍ତ ଘର କରୁଛନ୍ତି, ପୋଲିସଙ୍କ କତିକି ଆମେ ବାରମ୍ବାର ଯିବା ସତ୍ତ୍ୱେ ପୋଲିସ ଆମ କଥା ଶୁଣୁନାହାନ୍ତି। ଆଉ ଏବଂ ଫେର ଆସି ତାଙ୍କୁ କହିଗଲେ ପଟ୍ଟନାୟକ ବାବୁ କହିଗଲେ ଯେ ଇଏ ଜାଗା ଉପରେ ସ୍ପ୍ରେ ଅଛି, କିନ୍ତୁ ଘର ଉପରେ ସ୍ପ୍ରେ ନାହିଁ। ସେମାନେ ଜବରଦସ୍ତ ଘର କରିବେ, ସେମାନେ ପ୍ରଭାବଶାଳୀ ଲୋକ ସାର୍। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆମ ପୁଅପତି ନାହିଁ କିଛି। ସେମାନେ ଜୋର ଜବରଦସ୍ତ ଘର କରୁଛନ୍ତି, ଆମେ ସେ ଜାଗାକୁ ଯାଇପାରୁନୁ। ଆମକୁ ମାଡ଼ ମାରିବେ ବୋଲିକି ଧମକ ଦେଇଛନ୍ତି, ଆମେ କ'ଣ କରିବୁ? ଆମେ ନ୍ୟାୟ ଦିଅନ୍ତୁ। ଏବେ ସେ କେଉଁ ଜାଗାକୁ ଯାଇଥିଲେ? ଆମେ ଯାଇଥିଲୁ ଥାନାକୁ, ଯାଇଥିଲୁ ଏସ୍ପି ଅଫିସ୍ ବି ଯାଇଛୁ। ଆପଣ କଲେକ୍ଟରଙ୍କ ପାଖକୁ ଚିଠି ଦେଇଛୁ, ଏସ୍ପି ଅଫିସ୍ ଚିଠି ଦେଇଛୁ, ଭିଡ଼ିଓରେ କରିଛୁ, ଟ୍ୱିଟର ଦେଇଛୁ, ସବୁ ଭାଇରାଲ କରିଛୁ, କିନ୍ତୁ କୌଣସି ଫଳପ୍ରଦ ନ ପାଇବାରୁ ଆମେ କଲେକ୍ଟର ଅଫିସ୍ ଦ୍ୱାର ସାମ୍ନାରେ ଆସିକିରି ଧାରଣା ଦେଇଛୁ। ଯଦି ଆପଣ ନ୍ୟାୟ ନ ପାଇଲେ ଆପଣ କ'ଣ କରିବା କହୁଛନ୍ତି? ଆମେ ସୁଇସାଇଡ଼ କରିବୁ, ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।